ବିଜୁ ଜନତା ଲୋକରେ ଥିଲେ ପର ବିଜୁ ଜନତା ଆଜି ତ କାଲି ନାହିଁ, ଦୀର୍ଘ 20-21 ବର୍ଷ ଧରିକି ଆଜିକୁ ରହିଲାଣି। ତେଣୁ ବର୍ତ୍ତମାନ ଯେଉଁ ସିଷ୍ଟମ ଆଗରୁ ଚାଲିଥିଲା, ବର୍ତ୍ତମାନ ଏ ଭିତରେ ବିଜେଡ଼ି ମଧ୍ୟରେ ମିଶ୍ରିତ ହେବା ମଧ୍ୟରେ ତଥାପି ବି ଏ ଜନସାଧାରଣ ସବୁ ଅସୁରକ୍ଷିତ ବି ରହିଛନ୍ତି। ଆପଣ ନ୍ୟାୟ ପାଇବେ ବୋଲି ଆଶା କରୁଛନ୍ତି? ସେ ଯେହେତୁ ମାନବ ଦାସ ବିଜେଡ଼ିର କର୍ମୀ, ଆପଣ ଆଶା କରୁଛନ୍ତି ଆଉ ବିଜେପି ଶାସନ କରୁଛି, ଆପଣ ଆଶା କରୁଛନ୍ତି ଆପଣଙ୍କୁ ନ୍ୟାୟ ମିଳିବ? ନ୍ୟାୟ କେମିତି ମିଳିବ ଆଜ୍ଞା? ଏଠି ଦେଖୁଛ ତ ଆମ ଉପରେ ଏଭଳିଆ ଦରାତ୍ମା ହେଉଛି, ଆଉ ନ୍ୟାୟ କେଉଁଠି ମିଳିପାରୁଛି ନା କିଏ ଆମକୁ? ଆମେ ନ୍ୟାୟ ପାଇବା ପାଇଁ ହିଁ ଦରାତ୍ମା ହେବା ମଧ୍ୟରେ ତ ନ୍ୟାୟ ପାଇବା ପାଇଁ ଅପେକ୍ଷା କରି କରିକା ମୁଖ୍ୟ ବୁଦ୍ଧିଜୀବୀ ପାଖରେ, ସେ କୌଣସି ସଂଗଠନର ମୁଖ୍ୟ ବୁଦ୍ଧିଜୀବୀ ଆମକୁ ନ୍ୟାୟ ଦେବା ପାଇଁ ବି କିଛି ପ୍ରତିଶ୍ରୁତି ଦେଲେ ନାହିଁ, ଏପର୍ଯ୍ୟନ୍ତ ବି କିଛି ଦେଲେ ନାହିଁ। ଯେହେତୁ ଭିଡ଼ିଓ ଭାଇରାଲ୍ ହେବା ପରେ ବି ଆମେ ବାଧ୍ୟ ହେଲୁ, ଯେହେତୁ ଆମ ପାଇଁ ନ୍ୟାୟ ମିଳିପାରୁନାହିଁ, ଏଇଭଳିଆ କ'ଣ ଏମିତି ଜନସାଧାରଣଙ୍କ ମାଧ୍ୟମରେ ହେଇଚାଲିଥିବ ନା ଆମେ ଏମିତି ସହି ଚାଲିଥିବୁ, ଏବଂ ଆମେ କିଛି ନ୍ୟାୟ ପାଇବା ପାଇଁ ସେଥିପାଇଁ ଆମେ ଥାନା ଦ୍ୱାରସ୍ଥ ହେବାକୁ ବାଧ୍ୟ ହେଲୁ। ହଁ, ଆହୁରି ଅଛନ୍ତି ଲୋକ, ଅନେକ ଲୋକ ଯେ ଅଛନ୍ତି, ସେ ଅନୁଗୁଳର କେଉଁ ଗୋଟେ ପିଲାକୁ ମାଡ଼ ବି ହେଇଛି, ଏବଂ ଆଉ ତାପରେ ବି ଆମର ଡାଳତରରେ ଗୋଟେ ପିଲାକୁ ମାଡ଼ ବି ହେଇଛି, ସେ ତାଙ୍କ ଆମ ପୂର୍ବରୁ ତାଙ୍କ ଉପରେ ମାଡ଼ ହେଇଛି, ହେଡ଼କ୍ୱାର୍ଟର ମଧ୍ୟରେ ବି ମାଡ଼ ହେଇଛି।